ଶ୍ରୀ ଘଡ଼େଇ ଏଠି ବସିଛନ୍ତି। ତାଙ୍କ ଅଞ୍ଚଳର ଦଳେ ପିଲା କୋରେଇ ବ୍ଲକର, ସେ ପୂର୍ବରୁ ଯେଉଁଠି ବିଧାୟକ ଥିଲେ, ଦେବବ୍ରତ, ସ୍ମୃତି ରଞ୍ଜନ, ରଶ୍ମି ରଞ୍ଜନ, ଶୁଭକାନ୍ତ, ଜ୍ଞାନ ରଞ୍ଜନ, ଇଏ ପାଞ୍ଚଟି ପିଲା କୋରେଇ ବ୍ଲକରେ ଦେଖିଲେ ଯେ କରୋନା ବେଳେ ଲୋକମାନେ ଟେଷ୍ଟ କରିବା ପାଇଁ ରାଜି ନାହିଁ। ବୈଜ୍ଞାନିକ ମନୋବୃତ୍ତିର ପିଲା, ସାମାନ୍ୟ ଘରର ପିଲା ଏକାଠି ହେଲେ ଗୋଟେ ଭିଡ଼ିଓ ବନେଇଲେ, ଭିଡ଼ିଓ ବନେଇକି ଲୋକଙ୍କୁ ଜାଗରଣ ତିଆରି କରିଲେ। ଇଏ ଓଡ଼ିଆ ପିଲା, ଏଇଟା ଆଜି ଆବଶ୍ୟକତା ଅଛି। ମୁଁ ଦୁଇ ଦିନ ତଳେ PM ଶ୍ରୀ ସ୍କୁଲ ଉଦ୍ଘାଟନ କରିବା ଅବସରରେ ଗୋଟିଏ, ପୁଣି ଏଇଟା ସଂଯୋଗ ହେଇପାରେ, ମୁଁ ଯେତେ ପ୍ରୀତିରଞ୍ଜନଙ୍କର ପ୍ରଶଂସା କରିବି, ମୁଁ ଜାଣିନି ପ୍ରୀତିରଞ୍ଜନଙ୍କର ବିକାଶ ହେବ ନା, ଏଇଟା ସମୟ କହିବ। ପ୍ରୀତିରଞ୍ଜନ ଆହୁରି ଉପରକୁ ଯାଆନ୍ତୁ, ଏଇଟା ମୋର ବଡ଼ ଭାଇ ଭାବେ ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ତାଙ୍କୁ ପ୍ରଶଂସା, ଭଲ କାମ କଲେ, ତାଙ୍କ ଜିଲ୍ଲାଟା ଯାଜପୁର ଆଉ କ'ଣ କହିବେ, ଯାଜପୁରଟା ଭଲ ଜାଗା, ମା' ସାରଳାଙ୍କ ଜାଗା, ମା' ବିରଜାଙ୍କ ଜାଗା। ଯାଜପୁର ଜିଲ୍ଲାରେ ଗୋଟିଏ ପିଲା ମୋତେ ଦେଖା ହେଲା, ଜ୍ଞାନରଞ୍ଜନ ମିଶ୍ର। ଆମେ ଶୁଣିଥିବା ସମସ୍ତେ ୱାଇଫାଇ ସମ୍ପର୍କରେ, ସିଏ ମୋତେ କହିଲେ ଆଜ୍ଞା ମୁଁ ଲାଇଫାଇ ବାହାର କରିଛି। ଲାଇଟ୍ ମାଧ୍ୟମରେ ଗୋଟେ କେମିତି ଫ୍ରିକ୍ୱେନ୍ସିକୁ ବଢ଼େଇକି ସମସ୍ୟା ସମାଧାନ କରିବ, 12 କ୍ଲାସ୍ରେ ନବୋଦୟରେ ପଢ଼ୁଥିବା ପିଲାର ଆତ୍ମବିଶ୍ୱାସ ଦେଖିଲା ମୁଁ ଆଲବର୍ଟ ଆଇନଷ୍ଟାଇନ୍କୁ ମୁଁ ଦେଖିଲି, APJ ଅବଦୁଲ କାଲାମଙ୍କୁ ଦେଖିଲି। ମୁଁ ଏଗୁଡ଼ିକ ସବୁ ବୁର୍ଲାର ଆଜି ସମାବର୍ତ୍ତନ ଉତ୍ସବରେ କହିବାର ଉଦ୍ଦେଶ୍ୟ, ଆଜି ଓଡ଼ିଶାରେ ଆବଶ୍ୟକତା ଅଛି। ଅପାର ସମ୍ଭାବନା ରାଜ୍ୟ ଓଡ଼ିଶା, କେଉଁ ବି ପାରାମିଟର୍ସରେ ଓଡ଼ିଶାର କ୍ୟାପାସିଟିକୁ ଦେଖିଲେ ଆମେ ପୃଥିବୀର ହାପନିଂ ପଏଣ୍ଟ ହେବାର ଆତ୍ମବିଶ୍ୱାସ ରଖୁଥିବୁ ଓଡ଼ିଆ ଜାତିର ଆମେ ଲୋକମାନେ। ଆମର ଆବଶ୍ୟକତା ଅଛି ଇଞ୍ଜିନିୟର ବନେମା ନୁହେଁ, ଚାକିରିଆ ବନେମା ନୁହେଁ, ଚାକିରି ଦେବା ଲୋକ ବନେମା, ଏଇଟା ଆମର ଭୂମିକା ହେବା ଦରକାର। ୟାଠୁ ସବୁଠୁ ବଡ଼ ଅପେକ୍ଷା ମୋର ଇଏ କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟମାନଙ୍କଠୁ, ଏଇଠୁ ଏଇ ଉପରେ ଯେଉଁ ବସିଛନ୍ତି କୃପାଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟମାନେ, ପିଲାଙ୍କୁ ନ ଡରେଇକି ନ ମାନିବାର ଅଭ୍ୟାସ କରାନ୍ତୁ, ନ ଡରେଇକି ନ ମାନିବାର ଅଭ୍ୟାସ କରନ୍ତୁ। ଓଡ଼ିଆ ପିଲା ଇନୋଭେଟର, ଓଡ଼ିଆ ପିଲା ଯଦି ଇନୋଭେଟର ହେଇନଥାନ୍ତା ତାହେଲେ କୋଣାର୍କ ବନିନଥାନ୍ତା, ତାହେଲେ ବଡ଼ ଦେଉଳ ବନିନଥାନ୍ତା, ତାହେଲେ ଲିଙ୍ଗରାଜ ମନ୍ଦିର ବନିନଥାନ୍ତା, ଧର୍ମପଦ ହେଇନଥାନ୍ତା। ଆଜି ଓଡ଼ିଆ ପିଲାଙ୍କୁ ଧର୍ମପଦ ବନେଇବା ପାଇଁ ପଡ଼ିବ। ଓଡ଼ିଆ ଆଉ ବୁର୍ଲା ମୋର ଦୃଷ୍ଟିରୁ ଓଡ଼ିଶାର ଯେତେ ଅନୁଷ୍ଠାନ ଅଛି ସବୁଠୁ ପ୍ରାଇମ ଅନୁଷ୍ଠାନର ନାଁ ହେଲା ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ବୁର୍ଲା ଇଞ୍ଜିନିୟରିଂ କଲେଜ। ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ସୌଭାଗ୍ୟ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶା କେବଳ ନୁହେଁ, ମୁଁ ଆଜି ଆପଣ ସମସ୍ତଙ୍କ ଆଗରେ ଗୋଟେ ମନର କଥା କହିବା ପାଇଁ ଚାହିଁବି। ମୁଁ ସକାଳେ ବି ସେ କଥାକୁ କହିଛି, ମୁଁ ଏ ବୌଦ୍ଧିକ ସାରସ୍ୱତ ମଞ୍ଚରେ କହିବା ପାଇଁ ଉଚିତ ମନେ କରୁଛି, ଦେଶର ଗଣତନ୍ତ୍ରର ପରିପକ୍ୱତାକୁ ନେଇକି କହୁଛି। 250 ବର୍ଷ ଇଂରେଜମାନେ ଆମକୁ ଶାସନ କଲେ, ଏଇ ଆଧାରରେ ଶାସନ କଲେ, ତୁମେ ଭାରତୀୟ ଲୋକମାନଙ୍କର ବୌଦ୍ଧିକ ଶକ୍ତି ନାହିଁ, କାରଣ ତୁମେ କଳା ଲୋକ, ଆମେ ତୁମକୁ ଶାସନ କରିବୁ। କମ୍ପାନୀ ରାଜ ଚଲେଇଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ରାଜ କରେଇଲେ। ଆଜି G20ର ସମ୍ମିଳନୀ ହେଲା, ସେ ସମ୍ମିଳନୀରେ ଭାରତର ପରମ ଆଦରଣୀୟ ରାଷ୍ଟ୍ରପତି ଯେଉଁ ଭୋଜିର ଆୟୋଜନ କରିଥିଲେ, ଆପଣ ଜାଣନ୍ତି ସେ ଭୋଜିରେ ତାଙ୍କ ପାଖରେ କିଏ ବସିଥିଲା? ତାଙ୍କ ପାଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ପାଖରେ ବସିଥିଲେ। ଏଇଟା ଭାରତୀୟ ଗଣତନ୍ତ୍ରର, ଏଇଟା ଭାରତର ଶାସନ ପ୍ରଣାଳୀର, ଏଇଟା ଭାରତୀୟ ସମାଜର। ଯେଉଁ ପୃଷ୍ଠଭୂମିରୁ ମୋର ସୌଭାଗ୍ୟ, ମୁଁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ LPG କନେକ୍ସନ୍ ଲଗାଇବାର ଦାୟିତ୍ୱ ଥିଲା। ଭାରତରେ 10 କୋଟିରୁ ଅଧିକା ଘରେ LPG ଲାଗିଛି। ପରମ ଆଦରଣୀୟ ଆଜିର ରାଷ୍ଟ୍ରପତି ଯେତେବେଳେ ଗଭର୍ଣ୍ଣର ଥିଲେ ଝାରଖଣ୍ଡର, ଝାରଖଣ୍ଡର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବି ସଂଯୋଗ ବସତ ଆଜି ଗଭର୍ଣ୍ଣର ହେଇକି ବସିଛନ୍ତି ଆମ ପାଖରେ, ସେ ଯେତେବେଳେ ତାଙ୍କୁ ଆମେ ଗୋଟେ ଉତ୍ସବ, ଗୋଟେ ୱାର୍କସପ୍ରେ ଡାକିଥିଲୁ, ସେ ୱାର୍କସପ୍ରେ ସିଏ ତାଙ୍କ ମନ କଥା କହିଥିଲେ, କହିଲେ ଆପଣ ଜାଣନ୍ତି ମୁଁ ଦ୍ରୌପଦୀ ମୁର୍ମୁ ମୋ ଜୀବନରେ ନିଜେ ଦାଣ୍ଡ ଦାଣ୍ଡ ବୁଲେଇକି ଗୋବର ଆଉ କାଠ ଯୋଗାଡ଼ କରିଛି ଜାଳେଣୀ କରିବା ପାଇଁ। ଆଜି ଭାରତୀୟ ଗଣତନ୍ତ୍ର ଏହି ପୃଷ୍ଠଭୂମିର ଲୋକକୁ ରାଷ୍ଟ୍ରପତି ଭାଗରେ ବସେଇଛି, ଆମର ସୌଭାଗ୍ୟ। ସେଇଭଳିଆ ଜଣେ ମହାମହିମ ବ୍ୟକ୍ତିତ୍ୱ ଆଜି ଆମକୁ ଆଶୀର୍ବାଦ କରିବା ପାଇଁ ଅଛନ୍ତି। ଅନେକ ଅନେକ ଶୁଭେଚ୍ଛା। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।